ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ଶନିବାର ଦିନ ଗଜପତି ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରାଙ୍କୁ ମାରାଥନ୍ ଜେରା କରିଛି। ପାଲାଖାମଣ୍ଡି ପୁଲିସ ଗେଷ୍ଟ ହାଉସ୍ରେ ଚାଲିଥିବା କ୍ରାଇମବ୍ରାଞ୍ଚ ଅସ୍ଥାୟୀ କାର୍ଯ୍ୟାଳୟରେ ଚାରିଜଣିଆ ଟିମ୍ ଡିଏଫ୍ଓଙ୍କୁ ଦିନ 11-2 ପର୍ଯ୍ୟନ୍ତ ପ୍ରାୟ 3 ଧରି ଜେରା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଡ଼ୁଆ ସୂତାରେ ଛନ୍ଦି ହୋଇଥିବା ଏହି ରହସ୍ୟଜନକ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା କିଛି ଥଳକୂଳ ପାଉନଥିଲା ବେଳେ ଆବଶ୍ୟକ ପଡ଼ିଲେ ଆଉ ଥରେ ଡିଏଫ୍ଓଙ୍କୁ ଜେରା କରାଯିବ। ତାହା ସହିତ ଡିଏଫ୍ଓଙ୍କୁ ଲାଏ ଡିଟେକ୍ସନ୍ ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ ଅଧିକାରୀ ସୂଚନା ଦେଇଛନ୍ତି। ଶନିବାର ଆମେ କହିପାରିବା ଡିଏଫ୍ଓ ଯେଉଁ ରହିଛନ୍ତି ସଂଗ୍ରାମ କେଶରୀ ବେହେରାଙ୍କୁ ବହୁତ ପ୍ରକାର କ୍ୱେଶ୍ଚନ୍ ବିଭିନ୍ନ ଦିଗରୁ ଗୋଟି ଗୋଟି କରି ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ ଅଧିକାରୀ। ତା ସହିତ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କର ପତ୍ନୀ ବିଦ୍ୟାଭାରତୀ ସତଙ୍କର ସମ୍ପର୍କ, କାର୍ଯ୍ୟସ୍ଥଳରେ ଏସିଏଫ୍କୁ ହଇରାଣ କରିବା, ଜାଣିଶୁଣି ରାତ୍ରି ଡ୍ୟୁଟିରେ ନିୟୋଜିତ କରିବା ଓ କାର୍ଯ୍ୟସ୍ଥଳରେ ମାନସିକ ଚାପ ସୃଷ୍ଟି କରିବା ଓ ଘଟଣା ଦିନ ପାଲଖାମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ସୌମ୍ୟଙ୍କ ପ୍ରାଥମିକ ଶିକ୍ଷା ଚାଲିଥିଲା ବେଳେ ଡିଏଫ୍ଓଙ୍କ ଉପସ୍ଥିତ ଥିବା ଓ ଜବାନବନ୍ଦୀ ନେବା ବେଳେ ମଧ୍ୟ ଉପସ୍ଥିତ ରହି ମାଜିଷ୍ଟ୍ରେଟଙ୍କ ପ୍ରଭାବିତ କରିଥିବା ନେଇ ପରିବାର ଲୋକେ ଆଣିଥିବା ଅଭିଯୋଗ ଆଧାରରେ ଡିଏଫ୍ଓଙ୍କୁ ପଚରାଯାଇଥିଲା, କିନ୍ତୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ ଡିଏଫ୍ଓ। ବର୍ତ୍ତମାନ ଆମେ ସେଇଆ କହିବା ପତ୍ନୀ ବିଦ୍ୟାଭାରତୀଙ୍କର ସମାନ ଅବସ୍ଥା, କାରଣ ଡିଏଫ୍ଓଙ୍କୁ ଜେରା ପରେ ବର୍ତ୍ତମାନ ଥରହର ହୋଇସାରିଲେଣି ବିଦ୍ୟାଭାରତୀ, କାହିଁକି ନା ଅଲରେଡି କ୍ରାଇମବ୍ରାଞ୍ଚ ଟିମ୍ କହିସାରିଛି ବିଦ୍ୟାଙ୍କର ମଧ୍ୟ ହେବ ଲାଇକ୍ ଡିଟେକ୍ସନ୍ ଟେଷ୍ଟ। କାହିଁକି ନା ଯଦି ସତ ନ ମାନନ୍ତି ବିଦ୍ୟା ଜେରା ପରେ ଡିଏଫ୍ଓଙ୍କ ସହିତ ବିଦ୍ୟାଙ୍କୁ ମଧ୍ୟ ଜେରା କରାଯିବ, ଆହୁରି ଡିଏଫ୍ଓଙ୍କ ଠାରୁ ବିଦ୍ୟାଙ୍କୁ ଆହୁରି ଅଧିକା ଜେରା କରାଯିବ, କି ନା ପ୍ରଥମରୁ ହିଁ ବିଦ୍ୟା ହିଁ ସବୁ କଥା ଜାଣିଥିଲେ ଯାହା ପରିବାର ଲୋକଙ୍କର ଅଭିଯୋଗ। ବିଦ୍ୟା ହିଁ ପ୍ରକୃତ ଦୋଷୀ, ସେକେଣ୍ଡ ଦୋଷୀ ଆମେ କହିପାରିବା ଡିଏଫ୍ଓ, କିନ୍ତୁ ବିଦ୍ୟା ସବୁ ଥାଇ କିଛି ଜାଣିନାହାନ୍ତି। ଯଦି ସତ କଥା ନ ମାନନ୍ତି ତାହେଲେ କ୍ରାଇମବ୍ରାଞ୍ଚ ଜାଲରେ ଫସିବେ ବିଦ୍ୟା। ଏଥର ଆଉ ବିଦ୍ୟାଙ୍କୁ ଛାଡ଼ିବନି କ୍ରାଇମବ୍ରାଞ୍ଚ ଟିମ୍। 2-2 ପୁଲିସର ଜେରା ହେଲା ପରେ ମଧ୍ୟ ସତ ମାନିନଥିବା ବିଦ୍ୟା କ୍ରାଇମବ୍ରାଞ୍ଚକୁ କେତେ ସତ କହିବ ଆଉ କ୍ରାଇମବ୍ରାଞ୍ଚ କେତେ ସତ ବାହାର କରିବ ତାହା ହିଁ ସମସ୍ତଙ୍କୁ ଅପେକ୍ଷା। ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି ଡିଏଫ୍ଓଙ୍କ ଜେରା ପରେ କେତେ ଡରିକି ଅଛନ୍ତି ବିଦ୍ୟା, ନା ଡରି ନାହାନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।